ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନେଇକି ଆସିଛି ବଡ଼ ଭୟଙ୍କର ଖବର। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ସୂଚନା ଦେଲା ଗୁଇନ୍ଦା ବିଭାଗ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଅଶୀ, ଆପଣ ଦେଖୁଛନ୍ତି ବିଏଲଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରପୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ମନ୍ଦିରର ଉପରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ଥିବା ପୁଲିସକୁ ରାଜ୍ୟ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏହି ସୂଚନା ଗୁଇନ୍ଦା ବିଭାଗ ଜିଲ୍ଲା ପୁଲିସକୁ ଜଣାଇଥିଲେ ମଧ୍ୟ ପୁଲିସ ଗୁରୁତ୍ୱ ଦେଉନଥିବା ମନେ ହେଉଛି। ଆକ୍ରମଣ ଆଶଙ୍କା ସତ୍ତ୍ୱେ ରାତି ପ୍ରାୟ 12:30 ସୁଦ୍ଧା ପୁଲିସ ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ଅନ୍ୟ 3 ଦ୍ୱାରରେ କୌଣସି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଲାଗୁ ନଥିବା ଜଣାପଡ଼ୁଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ପୁରୀ ଗୁଇନ୍ଦା ବିଭାଗକୁ ଏକ ମେସେଜ ଆସିଥିଲା, ଆତଙ୍କବାଦୀମାନେ ଏବେ ଶ୍ରୀମନ୍ଦିରକୁ ଟାର୍ଗେଟ୍ କରିଥିବା ଏଥିରେ ଉଲ୍ଲେଖ ଥିଲା। ଗୁଇନ୍ଦା ବିଭାଗ ପକ୍ଷରୁ ଏସ୍ପିଙ୍କୁ ତୁରନ୍ତ ଏହି ସୂଚନା ଦିଆଯାଇଥିଲା। ମାତ୍ର ରାତିରେ ଶ୍ରୀମନ୍ଦିର ଚାରିକଡ଼ର ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ପୁଲିସ ଏହି ସୂଚନାକୁ ଗୁରୁତ୍ୱ ଦେଉନଥିବା ଅନୁମାନ କରାଯାଉଛି। ତେବେ ଫ୍ରେଣ୍ଡ, ଏହି ଘଟଣାଟି କେତେ ଦୂର ଯାଏଁ ସତ ସେଇଟା ତ ଜଣାନାହିଁ। ନିହାତି ଭାବେ ଯଦି କୌଣସି ପ୍ରକାର ଏଭଳି ଏକ ମେସେଜ୍ ଆସେ ତେବେ ପୁଲିସ କ'ଣ ଦେଖା କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡ ଆପଣଙ୍କର ମତ କ'ଣ, କମେଣ୍ଟ କରି ଆମକୁ ଜଣାଇବେ। ଯଦି ଫ୍ରେଣ୍ଡ ଆପଣଙ୍କୁ ଲାଗୁଛି ଯେ ଏମିତି କିଛି ପ୍ରକୃତରେ ହେବାର ଅଛି, ଆପଣଙ୍କର ମତ କ'ଣ ଆମକୁ କମେଣ୍ଟରେ ଜଣାଇଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଛି ତେବେ ଲାଇକ୍ କରନ୍ତୁ, ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।